ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବଡ଼ ଖବର ସାମ୍ନାକୁ ଆସିଛି। 23ରେ ଆସୁଛି ବଡ଼ ବର୍ଷା। ତେବେ ସୂଚନା ଅନୁସାରେ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେକୌଣସି ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖରା ବର୍ଷାର ଲୁଚକାଳି ଭିତରେ 23ରେ ଆସୁଛି ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ। 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ବର୍ଷା ସତ୍ତ୍ୱେ ବି ମୌସୁମୀ ସତେଜ 8% ନିଆଁଟିଆ ବର୍ଷା ରେକର୍ଡ। ଦକ୍ଷିଣ ଉପକୂଳରେ ସ୍ଥିତି ଉତ୍କଟ। ଓଡ଼ିଶା ଉପରେ ନାହିଁ କୌଣସି ପ୍ରଭାବ ନିୟାମକ। ଫଳରେ ସାରା ରାଜ୍ୟରେ ଏବେ କେଉଁଠି ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି ତ କେଉଁଠି ରାଜ କରୁଛି ଗରମ ଗୁଳୁଗୁଳି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଦଳିବ ବାୟୁ ଚଳାଚଳର ପ୍ରକ୍ରିୟା। ପ୍ରଭାବରେ 23 ତାରିଖ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ୟେଲୋ ଆଲର୍ଟ ଜାରି କରାଯାଇଛି। ବାରମ୍ବାର ଲଘୁଚାପ ସତ୍ତ୍ୱେ ବି ରାଜ୍ୟରେ ନିଆଁଟିଆ ବର୍ଷା ରେକର୍ଡ ହୋଇଛି।